ପ୍ରଥମେ ଯେତେବେଳେ ଫ୍ୟାନ୍ ଖରାପ ହେଇଥିଲା ଆମେ ମେଡ଼ିକାଲରେ ଜଣେଇଥିଲୁ, ଜଣେଇଲା ପରେ ସେମାନେ ଆମ କଥାକୁ ଇଗ୍ନୋର କରିଥିଲେ, କହିଥିଲେ ଏଇଟା ଯାଜପୁର ଭଳି ସ୍ମଲ୍ ମେଡ଼ିକାଲ ନୁହେଁ, ଏଇଟା ହେଲା ଏସ୍ସିବି ବଡ଼ ମେଡ଼ିକାଲ, ଆଉ ଏଠାରେ ଏଭଳି ଘଟଣା ସବୁଦିନେ ଘଟେ। ଶୁଣିଲେ ତ କ'ଣ କହିଲେ ମୃତକଙ୍କ ପରିବାର ବର୍ଗ, ବଡ଼ ମେଡ଼ିକାଲରେ ଏହା ନୀତିଦିନିଆ ଘଟଣା ବୋଲି କହୁଛନ୍ତି ଖୋଦ ମେଡ଼ିକାଲ କର୍ମଚାରୀ। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ସର୍ଜିକାଲ ୱାର୍ଡରେ ରୋଗୀଙ୍କ ଉପରେ ଫ୍ୟାନ୍ ଖସିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଗଲା। ଶବକୁ ମେଡ଼ିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେଲେ ମୃତକଙ୍କ ପରିବାର ଲୋକେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବା ପାଇଁ ଦାବି କରି ଧାରଣା ଦେଇଥିଲେ ପରିବାର ଲୋକେ। ଖାଲି ଏତିକି ନୁହେଁ, ମେଡ଼ିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଜୀବନ ଯାଇଛି ବୋଲି ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ପାର୍ବତୀ ଦାସଙ୍କ ଉପରେ ଗତ 8 ତାରିଖ ଦିନ ଚଳନ୍ତା ଫ୍ୟାନ୍ ଖସି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ହେଲେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଫ୍ୟାନ୍ ଖରାପ ହୋଇଥିବା ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲା, ହେଲେ ଏହା ପ୍ରତି କେହି ପଦକ୍ଷେପ ନ ନେଇ ଓଲଟା ବଡ଼ ମେଡ଼ିକାଲରେ ଏହା ନୀତିଦିନିଆ ଘଟଣା ବୋଲି ଯୁକ୍ତି ବାଢ଼ିଛନ୍ତି ମେଡ଼ିକାଲ କର୍ମଚାରୀ। ତେବେ ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମୃତକଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଯଦି ଡାକ୍ତରଙ୍କର କେହି ଅଭିଯୁକ୍ତ ଲୋକ ହେଇଥାନ୍ତେ ତାହେଲେ ସିଏ କ'ଣ ଏଇ ଭାବରେ ଛାଡ଼ି ଦେଇଥାନ୍ତେ କି? କୁହନ୍ତୁ, ଆପଣମାନେ କୁହନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛି। ସେମାନେ ତାଙ୍କ ନିଜ ଦୋଷ ଛଡ଼େଇବା ପାଇଁ କହୁଛନ୍ତି ନାଇଁ ପଙ୍ଖା ପଡ଼ିଛି, କିଛି ହେଇନି, କ'ଣ ହାଡ଼ ଭାଙ୍ଗିଛି? ଆଜ୍ଞା କୁହନ୍ତୁ, ହାଡ଼ଟା ଭାଙ୍ଗିଲେ କ'ଣ କଷ୍ଟ ହବ? ନହେଲେ କଷ୍ଟ ହବନି। ଏସ୍ସିବିରେ ସେ ତାଙ୍କର ଚିକିତ୍ସା ଚାଲିଥିଲା, ଠିକ୍ ଠାକ୍ ଥିଲା, କିନ୍ତୁ ସେ ବେଡ଼୍ ପାଇନଥିଲେ, ତଳେ ଥିଲେ। 8 ତାରିଖ ଦିନ ସକାଳ 8 ସର୍ଜରୀ ୱାର୍ଡ଼ରେ ଥିଲେ, 8:30 ସିଲିଂ ଫ୍ୟାନ୍ଟା ପଡ଼ିଗଲା, ଯେଉଁଟାକି ଆମେ ଆଗରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, ଆଜ୍ଞା ଫ୍ୟାନ୍ଟା ଘଡ଼ଘଡ଼ ହେଉଛି, ତାକୁ ଚେଞ୍ଜ କରନ୍ତୁ। ସେ ହଁ ଛାତି ଉପରେ ପଡ଼ିଗଲା, ଫ୍ୟାନ୍ର ଏଇଟା ଛାତି ଉପରେ ପଡ଼ିଗଲା, ସେଇଠୁ ପେସେଣ୍ଟ ଅନକନସିୟସ୍ ହେଇଗଲେ। ସାଙ୍ଗେ ସାଙ୍ଗେ ଆମେ ଯାଇକି କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ତା ଭିତରେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କର ଟ୍ରମା କେୟାର ଭିତରକୁ ପେସେଣ୍ଟକୁ ନେଇ ଆସିଲେ। ସେଇଦିନଠୁ ପେସେଣ୍ଟ ଅନକନସିୟସ୍ ରହିଲେ, ଅପ୍ ଟୁ ଡେଥ୍ କାଲି ରାତିରେ ପେସେଣ୍ଟଙ୍କର ଡେଥ୍ ହେଇଗଲା। ଆଜ୍ଞା ନିଶ୍ଚିତ ନିଶ୍ଚିତ, ଏଥିପାଇଁ ଆପଣଙ୍କର ମେଡ଼ିକାଲ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କର ଖାମଖିଆଲି ଯୋଗୁଁ ଆଜି ପେସେଣ୍ଟଙ୍କର ଡେଥ୍ ହେଲା। ସେପଟେ ଖବର ପାଇ ଧାରଣାସ୍ଥଳରେ ପହଞ୍ଚିଥିଲେ ଜରୁରୀକାଳୀନ ଅଧିକାରୀ। ମୃତକଙ୍କ ପରିବାର ବର୍ଗଙ୍କୁ ବୁଝାସୁଝା କଲା ପରେ ଧାରଣାରୁ ଉଠି ଶବ ନେଇଗଲେ ମୃତକଙ୍କ ପରିବାର। ତେବେ ମୃତକଙ୍କ ପରିବାର ବର୍ଗଙ୍କ ଅଭିଯୋଗ ଅନୁଯାୟୀ ମେଡ଼ିକାଲ ଅଧୀକ୍ଷକ ତଦନ୍ତ କମିଟି ଗଠନ କରି ତଦନ୍ତ କରୁଛନ୍ତି। ମହିଳାଙ୍କ 60% ଅଂଶ ପୋଡି ଯାଇଥିଲା, ଫ୍ୟାନ୍ ଖସିବା ପରେ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏକ୍ସରେ ରିପୋର୍ଟ କହୁଛି କୌଣସି ହାଡ଼ ଭାଙ୍ଗି ନାହିଁ। ତେବେ ମୃତକଙ୍କ ପରିବାର ବର୍ଗଙ୍କ ଅଭିଯୋଗ ଓ ପୋଷ୍ଟମର୍ଟମ ରିପୋର୍ଟ ଯଦି ସମାନ ହୁଏ ତାହେଲେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି। ନା ଶୁଣନ୍ତୁ, ବର୍ତ୍ତମାନ ସେ ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ଆଲିଗେସନ୍, ତା ଉପରେ ଇନକ୍ୱାରି ଚାଲିଛି। ବର୍ତ୍ତମାନ ସେ ଇନକ୍ୱାରି ରିପୋର୍ଟ ଆସିବ, ତା ଛଡ଼ା ପୋଷ୍ଟମର୍ଟମ ରିପୋର୍ଟରୁ ଏକ୍ଜାକ୍ଟ ତାଙ୍କର ଆଲିଗେସନ୍ ସହିତ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଯାହା ଆସିବ, ବର୍ତ୍ତମାନ ଦେଖାଯିବ ଯେ ଯେଉଁ ବର୍ନ ତାଙ୍କର ହେଇଥିଲା। ଇନକ୍ୱାରି ରିପୋର୍ଟ ତ ବହୁତ କ୍ୱିକ୍ଲି ପଳାଇ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଏଇ ଦୁଇଟା ରିପୋର୍ଟ ଆସିଗଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ଅଥରିଟି ଯେହେତୁକି ଏଇଟାକୁ ଇନକ୍ୱାରି କରିବାକୁ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ କରିବାକୁ ଡେଡ଼ବଡ଼ି ପଠାଯାଇଛି, ସେ ରିପୋର୍ଟ ଯଦି ତାଙ୍କର ଆଲିଗେସନ୍ ସହିତ ମ୍ୟାଚ୍ ଖାଏ ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସ୍ସିବି ମେଡ଼ିକାଲରେ କେବେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସୁଛି ତ କେବେ ଫ୍ୟାନ୍ ଖସିବା, ହେଲେ ଅବହେଳା କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।